ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଭଏସ୍ ଆପଣମାନଙ୍କୁ ଶୁଭୁନଥିବ କ୍ଲିୟର, ମାନେ କାହିଁକି ନା ମୋତେ ବହୁତ ଥଣ୍ଡା ହେଇଯାଇଛି। ଥଣ୍ଡାରୁ ପୁରା ତଣ୍ଟି ବସିଛି, ତଣ୍ଟି ବସା ହେଇଛି, ଭଲସେ ଭଏସ୍ଟା ଶୁଭୁନି। ମାନେ ପୁଅକୁ ଥଣ୍ଡା, ଝିଅକୁ ଥଣ୍ଡା, ମୋତେ ବି ଥଣ୍ଡା। ଆମ ଗାଁକୁ ଯାଇଥିଲୁ, ଗାଁକୁ ଯିବା ଆସିବା ଇଏ ହେଇକି ଥଣ୍ଡା ପାଣି ପିଇକି, ସେଇଠି ପାଣି ଏଇଠି ପାଣି ସବୁ ପିଇକି ଥଣ୍ଡା ହେଇଯାଇଛି, ବହୁତ ତଣ୍ଟି ବସିଛି। ଆପଣମାନଙ୍କୁ ମୋ ଭଏସ୍ଟା ଭଲସେ ଶୁଭା ଯାଉନଥିବ। ତ କ'ଣ କରୁଛନ୍ତି ଆପଣମାନେ? ପୁରା ତଣ୍ଟି ବସାଇ ଶୁଭୁନି ଭଲରେ। ଝିଅ ଆସିଲା, ଏଠି ଖେଳୁଛି। ସେ ଛୋଟ ଛୋଟ ଇଏ ଜାଗାରେ କାଗଜରେ ଡଙ୍ଗା କରିଦେଲେ ସେ ଖେଳୁଛି। ଛୋଟ ଛୋଟ କାଗଜ ଡଙ୍ଗା କଲେ ସେ ଖେଳୁଛି। ଚାଲନ୍ତୁ, ଚାଲ ଚାଲ ଯିବା, ଚାଲ। ସେଇ କ'ଣ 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 ସେ କେମିତି ହଉଛି? ଆସେ। କ'ଣ କ'ଣ ପେନ୍ସିଲି? କ'ଣ ପେନ୍ସିଲି କ'ଣ କରୁ? ତ ଜଲ୍ଦି ରୋଷେଇ କରିବି, ରୋଷେଇ କରିନି। ରୋଷେଇ କେମିତିଆ ହେଉଛି, ଏମିତିଆ ହେଉଛି, ସେ ବି ଭିଡ଼ିଓ କରେଇ ଦେଉନି। କେତେବେଳେ ବି ଭିଡ଼ିଓ ଟିକେ କରିବି ବୋଲି ଭାବୁଛି, ଭିଡ଼ିଓ କରେଇ ଦେଉନି, ଖାଲି କାନ୍ଦୁଛି। ତାର ବି ପରୀକ୍ଷା ଟାଇମ୍, କାଲି ତାର ପରୀକ୍ଷା ପାଖେଇ ଆସିଲାଣି। ତ ତାର କାଲି ପରୀକ୍ଷା, ସେ ବସିଛି। କ'ଣ କ'ଣ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ତଳେ ଗଡ଼େଇ ତଡ଼େଇ ହେଉଛି, ମାଗୁଛି ମୋତେ ସେ ମାଇକ୍ଟା ମୋତେ ଦିଅ ବୋଲି। ସେଇ ବିଚାରି ଜଲ୍ଦି ମୋ ଥଣ୍ଡାକୁ ମାନେ ରୋଷେଇ କରିନି। ଜଲ୍ଦି ରୋଷେଇ କଲେ, ଚାଲ ରୋଷେଇ କଲେ ଆମେ ଖାଇବୁ। ମାନେ ଆପଣମାନଙ୍କ ଭଏସ୍ଟା ଜମା ଶୁଭା ଯାଉନଥିବ ବେଶୀ, ପୁରା ତଣ୍ଟି ବସିକି ରହିଛି ଥଣ୍ଡାରୁ, ପୁରା ବସିକି ଥଣ୍ଡାରୁ ତଣ୍ଟି ବସିକି ରହିଛି, ଶୁଭା ଯାଉନଥିବ ଭଏସ୍ଟା କ୍ଲିୟର ଆପଣମାନଙ୍କୁ। ଅଣ୍ଡା ଅଛି ବାବା, ଅଣ୍ଡା ତରକାରୀ କରିବି ନା କ'ଣ କରିବି? ଅଣ୍ଡା ତରକାରୀ? ଅଣ୍ଡା ଭୁଜିଆ। ଦେଖନ୍ତୁ, ମୁଁ ଅଣ୍ଡା ତରକାରୀ କଲେ ସେ କହୁଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ। ମୋର ଅଣ୍ଡା ତରକାରୀ ଖାଇବାକୁ ଇଚ୍ଛା, ତାର ଅଣ୍ଡା ଭୁଜିଆ ଖାଇବାକୁ ଇଚ୍ଛା। ଅଣ୍ଡା ଭୁଜିଆ କଥା। ହଁ, ମତେ ଫେଭରାଇଟ୍। ଅଣ୍ଡା ଭୁଜିଆ ନହେଲେ କରିଦେବା। ଆଉ ମତେ ଅଣ୍ଡା ଭୁଜିଆ ତରକାରୀ ଫେଭରାଇଟ୍। କଲେ ଭଲ ଲାଗିବ ବୋଲି ହେଇ କହୁଛି, ନାଇଁ ଅଣ୍ଡା ଭୁଜିଆ କଲେ ଖାଇବି। ମତେ ଅଣ୍ଡା ଭୁଜିଆ ଫେଭରାଇଟ୍। ହଉ ତ ଚାଲନ୍ତୁ, ଅଣ୍ଡା ଭୁଜିଆ କରୁଛି। ଅଣ୍ଡା ଭୁଜିଆ କଲେ ଆମେ ଖାଇବୁ। ଏଇଟା ମୁଁ ଆମ ଗାଁରୁ ଆଣିଥିଲି। ମୁଁ ମାନେ ଏଇଟା ମୋର ଜାଲିରେ ଆର ଜାଲିରେ ଥିଲେ ତ ବୋଉ କହିବାରୁ ସେଇ କିଣିକି ରଖିଦେଇଥିଲା। ଆମ ଗାଁରୁ ଏଇଟା ସବୁ ମୁଁ ଧରିକି ଏବେ ଆସିଛି। ଆଉ ମଣ୍ଡା ସିଝା, ଅଣ୍ଡା ହଉ ନହେଲେ ମୋମୋ ହଉ ସିଝା ପାଇଁ ଏଇଟା ଗୋଟେ ଧରିକି, ଛୋଟଟା ମୋ ପାଖରେ ଅଛି, ଗୋଟେ ବଡ଼ଟା ଅଛି ଯେ, ସେଥିପାଇଁ ଛୋଟଟା ମୋର ଦରକାର ଥିଲା। ତ ବୋଉ କହିଲା ସେ ଛୋଟଟା ଗୋଟେ କିଣିଦେଇଛି। ଏଇଟା ଗୋଟେ କଂସାଟେ, ଏଇଟା ଗୋଟେ ରସ କଷା ଗୋଟେ ଖାଇବା ପାଇଁ, ପଖାଳ ମଖାଳ। ଖରା ଦିନ ତ ଆସିଲାଣି, ପଖାଳ ମଖାଳ ଖାଇବା ପାଇଁ, ପଖାଳ ଖାଇବା ପାଇଁ କିଣିଛନ୍ତି, କିଣିଛି, କିଣିକି ଆମ ବୋଉ ଦେଇଛି। ଆଉ ଏଇଟା ଗୋଟେ ଜାଲିରେ ଛଣାଛଣି କରିବା ପାଇଁ। ଚାଲ, ମୁଁ ଏବେ ଅଣ୍ଡା ଭଜିଆ କରୁଛି, ତାପରେ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଭାଇ ଭଣଜା ବସିକି କେମିତି ଖେଳୁଛନ୍ତି। ତା କାନରୁ ସେ ସାନ କହୁଛି ମୋ ଗୋଡ଼ରେ ବସେ, ମୁଁ ତା କାନରୁ ଗହି କାଢ଼ିଦେଇ। ଝିଅ କହୁଛି ହଁ ଗୋଡ଼ରେ ବସେ, ମୁଁ କାନରୁ ଗହି କାଢ଼ିଦେଇ। ଭାଇ ଭଣଜା ଖେଳିକି କେମିତି ଘର ଦ୍ୱାର ପକେଇଛନ୍ତି। ସେ କହିବ ମୋ ଗୋଡ଼ରେ ବସେ, ମୁଁ ତୋର ଗହି କାଢ଼ିଦେବି, ବସେ ନହେଲେ ସବୁ ମୁଁ ଗହି କାଢ଼ିଦେବି। ଗହି କାଢ଼ି ଦଉଛି କାନରୁ। କେମିତି କାଢୁଛୁ ମାମା? ଗହି କାଢି ଦଉଛୁ, ଭାଇର କାନରୁ ଗହି କାଢି ଦଉଛୁ ତ। କାନରେ କାନରେ ଏରା କାଇଁ ନା ଭଲ ନାହିଁ, ଗନ୍ଧିଆ ଗନ୍ଧିଆ ଦଉଲା। ତୋରା କୋଉଠୁ ଆଣିଲୁ? ମତେ କୋଉଠୁ ତୁ ଆଣିଲୁ ଏରା? ମୋ କାନରୁ, ମୋ କାନରୁ କାଢିଦବୁ? ନା ନା, ମୋ କାନରୁ କାଢନା, ଦେ ମତେ ଦେ। ସେ କେମିତି ଦେଖ କହୁଛି, ମୋ କାନରୁ କାଢିଦବ କହିଲେ। ଭାଇର କାନରୁ କାଢିଦବୁ? ହଉଲୋ, ଇନ୍ତି ତୁଲେଇଲେ କାଢିଦବୁ, କାନରୁ ଗହି କାଢିଦବୁ। ତ ଚାଲ, ସେମାନେ ଖେଳିଥାନ୍ତୁ, ମୁଁ ଯାଉଛି ଜଲ୍ଦି ରୋଷେଇ କରିଦେଲେ ଆମେ ଖାଇବୁ ଜଲ୍ଦି। ମୁଁ ଏଠି ରୋଷେଇ କଲାବେଳେ ସେ ୟାତ୍ରା ଆସିକି ବିଜେରେ କରୁଛି। ସେ କମ୍ପାସରେ ମାନେ 1 2 ଏରା ସବୁ ମିଶାଣ ଫେଡ଼ାଣ ସବୁ ରଖୁଛି। ମୁଁ କହିଲି ଲେଖା ପକେଇ। ହୁଁ, ଏଇ ଯୋଉ ମୁଁ ଅଣ୍ଡା ଫଟେଇଥିଲି, ଏଇ କହିଲେ କି ମୁଁ ଅଣ୍ଡା ଫଟେଇବି। ମାନେ ସେ କେମିତି ଫଟେଇକି କରିଦେଲାଣି। କେମିତି ସେମିତି ଫଟା ଯାଏନି। ଚାରିଆଡେ ହବ, ପଡିବ ବାବା, କହିଲେ ତୁ ଶୁଣୁନୁ। ମୁଁ ଫଟେଇକିରି ସାଇଜରେ କରିଗଲେ ଏମାନେ ଏମିତିଆ ବିଚାରିଆ କରୁଛନ୍ତି ଖାଲି। ତ ସାଙ୍ଗମାନେ, ଆମର ଖାଇବା ହେଇଗଲାଣି। ଚାଲନ୍ତୁ, ଆମେ ଖାଇବୁ ଏବେ ଯାଉଛୁ ଆମେ। ତ ସକାଳୁ ତାଙ୍କେ ଆଣିଥିଲେ, ଜଳଖିଆ ଆଣିଥିଲେ, ପୁରୀ ତରକାରୀ, ଇଟିଲି, ବରା ସବୁ ଆଣିଥିଲେ। ସକାଳୁ ଖାଇ ଦେଇଥିଲୁ। ଲେଟ୍ ହେଲା, ମାନେ ସକାଳୁ ଉଠିକି ତାକୁ ସ୍କୁଲ ନେଇକି ଛାଡ଼ିଲେ, ଛାଡ଼ିକି ତାକୁ ଧରିକି ଆସିଲା ବେଳକୁ ଜଳଖିଆ ଆଣି ଦେଇଥିଲେ। ଆମେ ଖାଇକି ଅଧରେ ଟିକେ ମେଡ଼ିସିନ ଖାଇକି ସକାଳୁ ଶୋଇ ପଡ଼ିଥିଲି। ଆଉଥରେ ଉଠିକି ଖରାବେଳେ ଉଠିକି ଆଉଥରେ ରୋଷେଇବାସ କଲେ ଖାଇବୁ। ଆଉ ଯାଉଛୁ, ରୋଷେଇବାସ ସରିଲା। ଚଲୋ, ଏବେ ଆମେ ଖାଇବୁ। ଖାଇସାରିଲେ ତ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଦେଖନ୍ତୁ, ଆମର ହେଉଛି ଭାତ, ଟମାଟୋ ଭଜା, ଅଣ୍ଡା ଆମଲେଟ୍, ଅଣ୍ଡା ଭଜିଆ, ଆଳୁ ବାଇଗଣ ତରକାରୀ। ଝିଅ ଘରେ ଖାଇବ କି ନ ଖାଇବ ଅଣ୍ଡା ଭଜିଆ ବୋଲି ତା ବି ଅଣ୍ଡା ଆମଲେଟ୍ କଲି। ରାଗ ନାହିଁ ତ ଟିକେ ଟିକେ ସେ ଖାଉଛି। ସେ ଦେଖ କେମିତି ବସିଛି, କେମିତି ବସିକି ଖାଉଛି। ଦେଖ କେମିତି ବସିକି ସେ ଖାଉଛି। ଚାଲ, ଆସ ଖାଇବା। ଚାଲ ଖାଇବା ଏବେ।